ଆଜିର ଭିଡ଼ିଓରେ ଆମେ କମ୍ପଲସରି ପେପର AEC ଓଡ଼ିଆର ୟୁନିଟ୍ 2 2 ମାର୍କିଆ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ବାକ୍ୟ କ'ଣ? ଉଦାହରଣ ସହ ଲେଖ। କେତେଗୁଡ଼ିଏ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଉଦାହରଣ, ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି। ଏହା ଏକ ସମ୍ପୂର୍ଣ୍ଣ ବାକ୍ୟ। ଏଥିରେ ଯେକୌଣସି ଶବ୍ଦକୁ କାଟିଦେଲେ ତାହା ବିଶୁଦ୍ଧ ଓ ସମ୍ପୂର୍ଣ୍ଣ ବାକ୍ୟ ହୋଇପାରିବ ନାହିଁ। କାହାକୁ କାହାକୁ ନେଇ ବାକ୍ୟ ଗଠିତ ହୋଇଥାଏ। ସାଧାରଣତଃ କର୍ତ୍ତା, କର୍ମ ଓ କ୍ରିୟାକୁ ନେଇ ବାକ୍ୟ ଗଠିତ ହୋଇଥାଏ। ଯଥା ବର୍ଷା ଆସିଲେ ଚାଷ କାର୍ଯ୍ୟ ହୁଏ। ଏହି ବାକ୍ୟରେ ବର୍ଷା ଆସିଲେ କର୍ତ୍ତା, ଚାଷ କାର୍ଯ୍ୟ, କର୍ମ ଓ ହୁଏ କ୍ରିୟା। ନିମ୍ନ ଉଦାହରଣଗୁଡ଼ିକ କାହାର ଅଭାବ ରହିଛି? ଏହି ତିନୋଟି ବାକ୍ୟ ଦେଇଛି। ପିଲାଟି ଖେଳୁ ଖେଳୁ ପାହାଡ଼ଟି ଆକାଶରେ ଉଡ଼ୁଅଛି। ବ୍ୟବହାର କର ନାହିଁ ମୋବାଇଲ ପାଠ ପଢ଼ା ବେଳେ। ଏହି ତିନୋଟି ବାକ୍ୟରେ କାହାର ଅଭାବ ଅଛି ଆମେ ଦେଖିବା। ପିଲାଟି ଖେଳୁ ଖେଳୁ, ଏହି ବାକ୍ୟରେ ଆକାଂକ୍ଷାର ଅଭାବ ରହିଛି। ପାହାଡ଼ଟି ଆକାଶରେ ଉଡ଼ୁଅଛି, ଏହି ବାକ୍ୟରେ ଯୋଗ୍ୟତାର ଅଭାବ ରହିଛି। ବ୍ୟବହାର କର ନାହିଁ ମୋବାଇଲ ପାଠ ପଢ଼ା ବେଳେ, ଏହି ବାକ୍ୟରେ ଆସକ୍ତିର ଅଭାବ ରହିଥିବାର ଦେଖାଯାଏ। ଉଦାହରଣ ସହ ଯୌଗିକ ବାକ୍ୟର ସଂଜ୍ଞା ପ୍ରଦାନ କର। ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଯଥା ସକାଳ ହେଲା, ସୂର୍ଯ୍ୟ ଉଦୟ ହେଲେ ଓ ପୁଷ୍କରିଣୀରେ ପଦ୍ମ ଫୁଟିଲା। ସାଧାରଣତଃ ଯୌଗିକ ବାକ୍ୟ ଅନ୍ତର୍ଗତ ସରଳ ବାକ୍ୟଗୁଡ଼ିକର ପ୍ରାଧାନ୍ୟ ରହିଥାଏ ଓ ଏହି ସରଳ ବାକ୍ୟଗୁଡ଼ିକ ଓ, ଏବଂ, କିନ୍ତୁ ଅଥବା ପ୍ରଭୃତି ସଂଯୋଜକ ଅବୟବ ଦ୍ୱାରା ଯୁକ୍ତ ହୋଇଥାନ୍ତି। ଜଟିଳ ବାକ୍ୟ କାହାକୁ କହନ୍ତି? ଉଦାହରଣ ସହ ଲେଖ। ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ମିଳନରେ ଯେଉଁ ବାକ୍ୟ ଗଠିତ ହୋଇଥାଏ ତାହାକୁ ଜଟିଳ ବାକ୍ୟ କୁହାଯାଏ। ଯଥା ଯେଉଁମାନଙ୍କର ଦୃଢ଼ ଇଚ୍ଛା ଶକ୍ତି ଥାଏ ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଚତୁର୍ଥା ବିଭକ୍ତି ଭାବସୂଚକ ବାକ୍ୟ ପୁନଶ୍ଚ କେତେ ଭାଗରେ ବିଭକ୍ତ? ଚତୁର୍ଥା ବିଭକ୍ତି ଭାବସୂଚକ ବାକ୍ୟ ପୁନଶ୍ଚ ଅସ୍ଥିବାଚକ ଓ ନାସ୍ତିବାଚକ ଭେଦରେ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଅସ୍ଥିବାଚକ ବାକ୍ୟକୁ ବିଧିସୂଚକ ଓ ନାସ୍ତିବାଚକ ବାକ୍ୟକୁ ନିଷେଧସୂଚକ ବାକ୍ୟ କୁହାଯାଏ। ଏବେ ଆମେ ଦେଖିବା ବାକ୍ୟାଂଶ କାହାକୁ କହନ୍ତି। ବ୍ୟକ୍ତି ତାହାର ଭାବ ପ୍ରକାଶ କରିବା ନିମିତ୍ତ ପ୍ରସଙ୍ଗ ଓ ପରିସ୍ଥିତିକୁ ଲକ୍ଷ୍ୟ ରଖି କିଛି କିଛି ଛୋଟ ଓ ବଡ଼ ବାକ୍ୟ ପ୍ରକାଶ କରିଥାଏ। ପ୍ରତ୍ୟେକ ବାକ୍ୟରେ ଯେଉଁ ସବୁ ଏକାଧିକ ଅଂଶ ଥାଏ ତାହାକୁ ଗୋଟିଏ ଗୋଟିଏ ବାକ୍ୟାଂଶ କୁହାଯାଏ। ଉପବାକ୍ୟ ବା ଆଶ୍ରିତ ବାକ୍ୟ କାହାକୁ କୁହାଯାଏ? ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟରେ ଏକାଧିକ ଖଣ୍ଡବାକ୍ୟ ରହିଥିଲେ ସେଥିରୁ ଗୋଟିଏ ପ୍ରଧାନ ଖଣ୍ଡବାକ୍ୟ ରହିବ। ଏହା ଅନ୍ୟ ସହିତ ଅନ୍ୟଗୁଡ଼ିକ ଅପ୍ରଧାନ ଖଣ୍ଡବାକ୍ୟ ଥାନ୍ତି। ଉପବାକ୍ୟ ବା ଆଶ୍ରିତ ବାକ୍ୟ କାହାକୁ କୁହାଯାଏ? ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟରେ ଏକାଧିକ ଖଣ୍ଡ ବାକ୍ୟ ରହିଥିଲେ ସେଥିରୁ ଗୋଟିଏ ପ୍ରଧାନ ଖଣ୍ଡବାକ୍ୟ ରହିଥିବ। ଏହା ସହିତ ଅନ୍ୟଗୁଡ଼ିକ ଅପ୍ରଧାନ ଖଣ୍ଡବାକ୍ୟ ଥାନ୍ତି। ଏହି ଅପ୍ରଧାନ ଖଣ୍ଡବାକ୍ୟକୁ ଉପବାକ୍ୟ ବା ଆଶ୍ରିତ ବାକ୍ୟ କୁହାଯାଏ। ଉଦାହରଣ ସହ ଅନୁଜ୍ଞାନାତ୍ମକ ବା ଆଦେଶମୂଳକ ବାକ୍ୟ କାହାକୁ କହନ୍ତି ଲେଖ। ଯେଉଁ ବାକ୍ୟରୁ ଆଦେଶ, ଉପଦେଶ, ଅନୁରୋଧ, କାମନା, ଆଶୀର୍ବାଦ ବା ଅନୁମତି ଭାବ ସୂଚିତ ହୁଏ ତାହାକୁ ଅନୁଜ୍ଞାନାତ୍ମକ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ଯଥା ଗୁରୁଜନଙ୍କ ସେବା କର, ମୋତେ ଯିବାକୁ ଦିଅ, ଏସବୁ ହେଉଛି ଅନୁରୋଧ ଆଉ ଆଦେଶ ବା ଉପଦେଶ। ବିବରଣାତ୍ମକ ବା ବିବୃତି ସୂଚକ ବାକ୍ୟ କାହାକୁ କହନ୍ତି? ଉଦାହରଣ ସହ ଲେଖ। ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବା ବିବରଣୀ ଦିଆଯାଇଥାଏ ତାହାକୁ ବିବରଣାତ୍ମକ ବା ବିବୃତି ସୂଚକ ବାକ୍ୟ କୁହାଯାଏ। ଯଥା ଭାଗବତରେ ଅନେକ ଶ୍ରେଣୀୟ ଓ ଉପଦେଶାତ୍ମକ କାହାଣୀ ରହିଛି। ଏଠାରେ ବିବୃତି ସୂଚକ ବାକ୍ୟ ଉଦାହରଣ ଦିଆଗଲା। ଏହିପରି ଭାବରେ ଆମେ 2 ମାର୍କିଆ ସର୍ଟ କୋଶ୍ଚିନ୍ କେତେ ଗୁଡ଼ିଏ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା।